ভাবরে ভাবরে ভাগবত ওম নমো ভগবতে বাসুদেবায় ওম নমো ভগবতে গুরুদেবায় ওম নমো ভগবতে শিশু অনন্তায় গুরু ব্রহ্মা গুরু বিষ্ণু গুরুদেব মহেশ্বর গুরু সাক্ষাৎ পরম ব্রহ্ম তসমৈ শ্রী গুরবে নমঃ বংশী বিভূষিত করাত নব নীরদ ভাত পিতাম্বর দারুণ বিম্ব ফলাধৃষ্টাত পূর্ণেন্দু সুন্দর মুখাদরবিন্দ নেত্রাত কৃষ্ণাত পরং কিমপি তত্ত্বমহম ন জানে অধরং মধুরং বদনং মধুরং নয়নং মধুরং হসিতং মধুরং অধরং মধুরং মদনম মধুরম নয়ন মধুরম হসিত মধুরম হৃদয়ং মধুরং গমনং মধুরং মধুরাধিপতি রাখিলং মধুরম হৃদয় মধুরং গমন মধুরং মধুরাধিপতি রাখিলং মধুরং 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 মধুরম মধুরম বচনং মধুরং চরিতং মধুরং বচনং মধুরং বলিতং মধুরং বচনং মধুরং চরিতং মধুরং বসরং মধুরং বলিতং মধুরং চলিতং মধুরং ভ্রমিতং মধুরং মধুরাধিপতে রাখিলং মধুরং চলিতং মধুরং ভ্রমিতং মধুরং মধুরাধিপতে রাখিলাম মধুরং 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 গুরু নাম মধুরং কৃষ্ণ নাম মধুরং গুরু নাম মধুরং কৃষ্ণ নাম মধুরং মধুরং কৃষ্ণনাম মধুরং গুরু নাম মধুরং কৃষ্ণনাম মধুরং মদীয় প্রাণেশ্বর সর্ববতার সার কোটি মন্মত মথিত প্রাতঃস্মরণীয় মোর হৃদয়াধীশ্বর ঠাকুর মোর গুরুদেব ସମସ୍ତ ସଦ୍ଗୁରୁଦେବ ମାନଙ୍କୁ ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍ଗ ସ୍ୱରୂପରେ ସେବକ ବିନମ୍ର ପ୍ରଣାମ ନିବେଦନ କରୁଛି ଜଗତର ନାଥ ଜଗନ୍ନାଥଙ୍କୁ ମରିଷ୍ଠ ଦେବ ଭଗବାନ କ୍ଷୀରାଚାଇ ଶିଶୁନନ୍ଦଙ୍କ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି ଏବଂ ଅଗଣିତ ଶ୍ରୋତାମାନଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି ପ୍ରିୟ ସଜ୍ଜନ ସକାଳୁ ସକାଳୁ ଯେତେବେଳେ ଆମେ ଉଠିଯାଉ ଟିକିଏ ମୁହଁ ଧୋଇଦେଉ ମୁହଁ ଧୋଇବା ପରେ ଆମ ଜୀବନ ପାଇଁ ଅନେକ ଜଞ୍ଜାଳ ଆସିକି ପହଞ୍ଚିଯାଏ
ଜୀବନ ହେଉଛି ଗୋଟିଏ ଜଞ୍ଜାଳର ଗନ୍ତାଘର। ଆପଣ ଜଣେ ମା, ଆପଣ ଜଣେ ବାପା, ଆପଣ ଚିନ୍ତା କରୁଛନ୍ତି ପରିବାରଟି କିଭଳି ଚଳିବ, ମୋ ପୁଅ କ'ଣ ଖାଇବ, ମୋ ଝିଅ କ'ଣ ଖାଇବ, ମୋ ପୁଅ କ'ଣ ପଢ଼ିବ, ଝିଅ କ'ଣ ପଢ଼ିବ, ପୁଣି ପୁଅ କିପରି ବା ହେବ, ଝିଅ କିପରି ବା ହେବ, ସେମାନଙ୍କ ପରିବାର ସୁଖ ଶାନ୍ତିରେ କିଭଳି ଚଳିବ, ଏବଂ ଝିଅ ମଧ୍ୟ ସୁଖରେ କେମିତି ତା ସ୍ୱାମୀ ଘରେ ଶାନ୍ତିରେ ରହିବ। ଏଭଳି ଚିନ୍ତା, ଏଭଳି ଜଞ୍ଜାଳ ଅନେକଙ୍କ ପରିବାରରେ, ଅନେକଙ୍କ ଜୀବନରେ ମୋ ଗୁରୁଜନମାନେ ଚିନ୍ତା କରୁଛନ୍ତି ପିଲାମାନଙ୍କ ପାଇଁ। ସ୍ୱାର୍ଥ ସମସ୍ତଙ୍କର ଥାଇପାରେ, କିନ୍ତୁ ବାପା ମାଆଙ୍କର କେତେବେଳେ କୌଣସି ପ୍ରକାରରେ ସ୍ୱାର୍ଥ ନଥାଏ, ଗୁରୁଜନମାନଙ୍କର ସ୍ୱାର୍ଥ ନଥାଏ। ପିଲାମାନଙ୍କୁ ଭଲ ପାଉଥାନ୍ତି ଯେ ପାଉଥାନ୍ତି, ନା ସ୍ୱାର୍ଥ ଥାଏ, ନା ତାଙ୍କ ପ୍ରତି କିଛି ଦ୍ୱେଷ ଥାଏ, କେବଳ ଥାଏ ଭଲ ପାଇବା। ମୋ ପୁଅଟି କେମିତି ଭଲରେ ରହିବ, ମୋ ଝିଅଟି କିଭଳି ଭଲରେ ରହିବ, ତାପରେ ବି ଏ ବଦ୍ଧ ଜୀବନ ଜାଣିପାରେ ନା, ସେଇ ବାପା ମାଆଙ୍କୁ ହିଁ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଆସିବାକୁ ପଛାଏନି। କିନ୍ତୁ ଏ କଥା ଆପଣମାନେ ଭଲ ଭାବରେ ମନେ ରଖିବେ, କେବଳ ବାପା ମା ନୁହନ୍ତି, ବାପା ମା କେତେ ଗୁରୁତ୍ୱର ସହିତ ପିଲାମାନଙ୍କୁ ଯତ୍ନ ନେଉଥିବା ବେଳେ ପିଲାମାନେ ତାଙ୍କ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବା ପାଇଁ ପଛଉନାହାନ୍ତି। ଏବଂ ବାପା ମା ମାନେ ମଧ୍ୟ ଆଜିର ସମାଜରେ ଚିନ୍ତା କରିବା ଦରକାର, ମୁଁ ଛୋଟବେଳୁ ପିଲାଙ୍କୁ କିଭଳି ଭାବରେ ସଂସ୍କାର ଦେବି, କିଭଳି ଭାବରେ ଆମର କର୍ମ ରହିବ ଯାହାଫଳରେ କି ମୋ ପିଲାମାନେ ସଂସ୍କାରିତ ହେବେ, ମୋ ପିଲାମାନେ ଉତ୍ତମ ମଣିଷ, ଉତ୍ତମ ଅଧିକାରୀ ହେଇପାରିବେ। କିନ୍ତୁ ପ୍ରିୟ ସଜ୍ଜନ, ଆମେ ଜାଣିବା ଉଚିତ ନିଜ କଳା କର୍ମ ଭୋଗ ନିଜେ ନର, ନିଜର କଳା କର୍ମକୁ ସବୁ ଭୋଗ କରେ, ନିଜେ ନର ହିଁ ଭୋଗ କରେ, ଏଡ଼ି ନପାରେ ତା ବ୍ରହ୍ମା ହରିହର। ବ୍ରହ୍ମା ହରିହର ମଧ୍ୟ ତାକୁ ଏଡ଼ାଇ ପାରନ୍ତି ନାହିଁ, ତାକୁ ଏଡ଼ାଇବା ପାଇଁ ଗୁରୁ ଆସନ୍ତି ଶାବୁଳ ଭଳି ବିପଦକୁ ଛୁଞ୍ଚି କରିଦିନି, କାହିଁକି ନା ବାସ୍ତବରେ ଯେମିତି ଗୋଟେ କେସ୍ ପଡ଼ିଛି, ଅଜାଣତରେ ଗୋଟେ ଭୁଲ ଆମେ କରିଦେଇଛୁ, ବଦ୍ଧ ମନୁଷ୍ୟ ଆମେ, ଥାନାରେ ପଡ଼ିଛି, ଥାନାରୁ କୋର୍ଟକୁ ଗଲା, ଭଗବାନ ଯଦି ସେ ଜଜ୍ ହୁଅନ୍ତି ତାହେଲେ ତାଙ୍କ ପାଖରେ ଓକିଲାତି କରିବା ପାଇଁ ଗୁରୁ ହିଁ ଥାନ୍ତି ଶିଷ୍ୟ ପାଖରେ। ମୋ ଶିଷ୍ୟ ଏଇଆ, ମୋ ଶିଷ୍ୟ ସେଇଆ କହି ଗୁରୁ ଶିଷ୍ୟ ପାଇଁ ଓକିଲାତି କରନ୍ତି, ଏବଂ ଶିଷ୍ୟକୁ ସୁଧାରିବାକୁ ପ୍ରଚେଷ୍ଟା କରନ୍ତି, ଶିଷ୍ୟକୁ ସତ୍ ମାର୍ଗରେ ନେବା ପାଇଁ ପ୍ରଚେଷ୍ଟା କରନ୍ତି, ଶିଷ୍ୟକୁ ଉତ୍ତମ ପଥ ଦେଖାଇ ତାର ମୁକ୍ତିର ପଥକୁ ଉନ୍ମୋଚନ କରିଦିଅନ୍ତି। କାହିଁକି ନା ଆମେ ହେଉଛୁ ଜନ୍ମ ଜନ୍ମାନ୍ତର ପାଇଁ ଏ ଆତ୍ମା ଆସିଛି, କେତେବେଳେ କିଭଳି କର୍ମ କରିଛି, ଏ ଆତ୍ମାକୁ ଆମେ ଗୁରୁତ୍ୱ ଦେଉନେ ଆଜିର ସମାଜ ଭିତରେ। ଜଣେ ଅଳ୍ପ ବୟସର ବାଳକଟିଏ ସିଏ ହେଇଯାଉଛି ଗୋଟେ ବଡ଼ ବୈଜ୍ଞାନିକ, ଗୋଟିଏ ଅଳ୍ପ ବୟସର ବାଳିକାଟିଏ ସିଏ ହେଇଯାଉଛି ବଡ଼ ସଙ୍ଗୀତଜ୍ଞ, ଏହା କିଭଳି ସମ୍ଭବ ହେଉଛି? ଇଏ ପୂର୍ବାର୍ଜିତ ସଂସ୍କାରକୁ ନେଇକି ଆଧାର କରିକି ସେଇ ସଂସ୍କାର ଶରୀର, ନୈନମ୍ ଛିନ୍ଦନ୍ତି ଶସ୍ତ୍ରାଣି, ଶସ୍ତ୍ରରେ କାଟି ହେଇଯାଏ ଶରୀରଟି, ନିଆଁରେ ଜଳିଯାଏ, ଏସବୁ କଥା ହେଇଯାଏ ଆପଣ ଜାଣିଛନ୍ତି ଭଲ ଭାବରେ। କିନ୍ତୁ ଗୋଟିଏ କଥାକୁ ଆପଣ ଜାଣିଲା ପରେ ମଧ୍ୟ ଅବହେଳା କରନ୍ତି, ସିଏ ହେଉଛୁ ଆତ୍ମା। ବ୍ୟାଗ ଧରିକି ଆମେ ଯାଉ, ବ୍ୟାଗ ଧରିକି ଆମେ ଯାଉ ବଜାରକୁ, ବଜାରରେ ଆମେ ବ୍ୟାଗଟା ଧରୁ, ଆନନ୍ଦରେ ବ୍ୟାଗଟା ଧରିକି ଯାଉ, ବଜାରରେ ଆମେ ପହଞ୍ଚି ଯାଉ, ପରିବାପତ୍ର ତା ଭିତରେ ଯାହା ଯାହା ଆମର ଖାଇବା ପାଇଁ ଦିନ ଯାକର ପରିବାପତ୍ର 2-3 ଦିନ 4-5 ଦିନ ପାଇଁ ଆମେ ବ୍ୟାଗ ଭିତରେ ଭର୍ତ୍ତି କରିକି ନେଇ ଆସୁ, ପରିବାକୁ ଓଜାଡ଼ି ଦେଲା ପରେ ବ୍ୟାଗଟାକୁ ଆମେ ଘର କୋଣରେ ଫୋପାଡ଼ି ଦେଉ, ପୁଣି ଆମର ପରିବା ଖାଇବା ପାଇଁ ପରିବା ଦରକାର ହେଲେ ସେଇ ପୁଣି ବ୍ୟାଗଟାକୁ ଖୋଜୁ। ଇଏ ଶରୀର ହେଉଛି ସେଇଭଳି, ଏ ଆତ୍ମା ହେଉଛି ସେଇଭଳି, ଏ ଶରୀର ହେଉଛି କ'ଣ ସେଇଭଳି ପରିବା, ସରିଯିବ ଆଜି ନହେଲେ କାଲି ସରିଯିବ, କିନ୍ତୁ ବ୍ୟାଗ ହେଉଛି ଦୀର୍ଘ ଦିନ ପାଇଁ ସେ ଥିବ, ସେଇ
ପରିବାକୁ ଧାରଣ କରିକି ସେ ଆସିବ, ମାନେ ଏ ଶରୀରକୁ ଧାରଣ କରିକି ଏ ଶରୀର ଭିତରେ ସେ ରହିବ। ଏ ଶରୀର ଭିତରେ ସେ ଆତ୍ମା ରହିଲେ ହିଁ ଏ ଆତ୍ମା ଜୀବିତ ହେବ, ନଚେତ୍ ଶରୀର ମୃତ ପ୍ରାୟ ହୋଇଯିବ। ତେଣୁ ପ୍ରିୟ ସଜ୍ଜନ, ବର୍ତ୍ତମାନ ସମାଜ ପାଇଁ, ବର୍ତ୍ତମାନର ସମୟ ପାଇଁ ଆମକୁ ଅତ୍ୟନ୍ତ ଗୁରୁତ୍ୱ ଦେବା ପାଇଁ ପଡ଼ିବ ଆତ୍ମାକୁ। ଆଉ ସେଇ ଆତ୍ମା ହେଉଛି ଜନ୍ମ ଜନ୍ମାନ୍ତର ପାଇଁ କର୍ମକୁ ସାଙ୍ଗରେ ଧରିକି ବୁଲେ। ମହାଭାରତ ଯୁଦ୍ଧ ଚାଲିଛି ମୋର ପ୍ରିୟ ସଜ୍ଜନ, ମୋର ଗୁରୁଜନ ମାନେ, ଆପଣଙ୍କର ପୁତ୍ର ଭଳି ଏ ସେବକ ଗୋଟିଏ କଥା କହୁଛି, ଇଏ କର୍ମର ପ୍ରଭାବ କିଭଳି ଦେଖନ୍ତୁ। ମହାଭାରତ ଯୁଦ୍ଧ ଚାଲିଛି, କେତେ ସୈନ୍ୟ ମରିଗଲେ, କେତେ ସୈନ୍ୟ ମଧ୍ୟ ଆହତ ହେଇକି ପଡ଼ିଗଲେ। ଚାଲିଲା କିଛି ଦୂର ଯୁଦ୍ଧ, ତାପରେ ଯୁଦ୍ଧ ସରିଗଲା, ଜଣେ ମାତ୍ର ଏଭଳି କି ସତୀ ସ୍ୱାଧୀ ଏବଂ ଜଣେ ସ୍ନେହିକ ପୁତ୍ରମାନଙ୍କୁ ଅତ୍ୟନ୍ତ ସ୍ନେହ ଦିଅନ୍ତି, କୌରବ ପାଣ୍ଡବ ମାନଙ୍କ ଭିତରେ ଭେଦାଭେଦ ଦେଖନ୍ତି ନାହିଁ। ଜଣେ ସତୀ ସ୍ୱାଧୀ ଗାନ୍ଧାରୀ ମା, ଆଜି ସିଏ ଆଖିରେ ଅନ୍ଧ ପୁଟୁଳି ପିନ୍ଧିଛନ୍ତି ସତ, କିନ୍ତୁ ସିଏ ଅନୁଭବ କରୁଛନ୍ତି ଗୋଟେ ପରେ ଗୋଟେ ପୁଅ ତାଙ୍କର ମୃତ୍ୟୁବରଣ ବରଣ କରିଯାଉଛନ୍ତି। ଯେତେବେଳେ ସେଦିନ ଦୁର୍ଯ୍ୟୋଧନ ମାଙ୍କୁ ପ୍ରଣାମ କରିଥିଲେ, ମା କହିଥିଲେ ଗୋଟିଏ କଥା, ସତ୍ୟର ଜୟ ହେଉ। ମା ବାରମ୍ବାର କହୁଥିଲେ ସତ୍ୟର ଜୟ ହେଉ, କିନ୍ତୁ ମା ତାଙ୍କୁ ବିଜୟୀ ଭବ କେତେବେଳେ କୁହନ୍ତି ନାହିଁ। ସେଥିପାଇଁ ଦୁର୍ଯ୍ୟୋଧନ ରାଗନ୍ତି। ମା ସିଏ ଜାଣିଛନ୍ତି, ବୁଝିଛନ୍ତି ଯେ କର୍ମ ମଣିଷ ଯେଭଳି କରିବ ସେଭଳି ଫଳ ପାଇବ। ଜଣେ ସତୀ ସ୍ୱାଧୀ ନାରୀ ଥିଲେ ଗାନ୍ଧାରୀ, କେତେ ଭଲ ପାଇବା ପିଲାମାନଙ୍କ ପ୍ରତି, ଆଖିରେ କଳାପଟି ବାନ୍ଧିଛନ୍ତି, ଶୁଣୁଛନ୍ତି ଗୋଟେ ପରେ ଗୋଟେ ପୁଅ ତାଙ୍କର ଅନେଶତ ପୁତ୍ର ମରିଯାଇଛି, ମହାଭାରତ ଯୁଦ୍ଧର ଶେଷ ଅବସ୍ଥା ଆସିକି ପହଞ୍ଚିଯାଇଛି, ମାତ୍ର ଗୋଟିଏ ପୁତ୍ର ବଞ୍ଚିଛନ୍ତି ଯାହାଙ୍କର ନାମ ହେଉଛି ଦୁର୍ଦକ୍ଷ। ଏଇ ଦୁର୍ଦକ୍ଷ ନାମକ ପୁତ୍ର ଆଜି ବଞ୍ଚିଛନ୍ତି ଗୋଟିଏ ମାତ୍ର, ଇଏ ହେଉଛି କୁଳ ରକ୍ଷକ। ଭଗବାନ କୃଷ୍ଣଙ୍କ ପାଖରେ ମା ଗାନ୍ଧାରୀ ଅଛନ୍ତି। ଭଗବାନ କୃଷ୍ଣ ଦେଖନ୍ତୁ ନାରୀକି କିଭଳି ସମ୍ମାନ ଦେଉଛନ୍ତି, ଗାନ୍ଧାରୀଙ୍କୁ ମା ବୋଲି ଡାକୁଛନ୍ତି, କହୁଛନ୍ତି ମା। ଗାନ୍ଧାରୀ କହୁଛନ୍ତି ଦେଖ ହେ କୃଷ୍ଣ, ହେ ଲୀଳାଧର, ହେ ବଂଶୀଧର, ମୁଁ ଗୋଟିଏ କଥା ତୁମକୁ କହିବି, ମୁଁ ଟିକେ ଆଖିରୁ ପଟିକୁ ଖୋଲିବାକୁ ଚାହୁଁଛି। କହିଲେ କାହିଁକି ଆଖିରୁ ପଟି ଖୋଲିବା ପାଇଁ ଚାହୁଁଛନ୍ତି? ନା ଆଖିରୁ ପଟି ଖୋଲିଲେ ମୁଁ ଟିକେ ଦୁନିଆକୁ ଏ ସଂସାରକୁ ଟିକେ ଦେଖିବି, ଆଉ ତୁମ ଆଖିରୁ ପଟି ଖୋଲିବ କିଏ? କାରଣ ଭଗବାନ କୃଷ୍ଣଙ୍କୁ ଜଣାଥିଲା ଇଏ ହେଉଛନ୍ତି ଜଣେ ସତୀ, ଇଏ ଜଣେ ସ୍ୱାଧୀ, ଇଏ ହେଉଛନ୍ତି ଜଣେ ସଂସ୍କାରୀ, ଇଏ ହେଉଛନ୍ତି ଜଣେ ଭଗବତ ପରାୟଣୀ, ସବୁ କଥା ବୁଝିଛନ୍ତି, ତୁମେ କାହାକୁ ଦେଖିବ? କହିଲେ ପରା ମୋର ପୁତ୍ର, ପ୍ରିୟ ପୁତ୍ର ପଣ୍ଡୁଙ୍କର ନନ୍ଦନ ଭୀମଙ୍କୁ ମୁଁ ଦେଖିବି, ଏବଂ ଭୀମ ହିଁ ମୋ ଆଖିରୁ ସେଇ ଅନ୍ଧ ପୁଟୁଳିଟି କାଢ଼ିବେ। ଭଗବାନ କୃଷ୍ଣ ଜାଣିପାରିଲେ ସିଏ ହେଉଛନ୍ତି ଜନ୍ମ ଜନ୍ମାନ୍ତର ସାଥୀ, ସେ ବୁଝିଛନ୍ତି ଯେ ଏ ଆଖି ଯାହା ଉପରେ ଆଖିର ପ୍ରଭାବ ପଡ଼ିବ, ଏ ଆଖି ପୁଟୁଳି ସେ ଯାହା ଉପରେ ଖୋଲିବେ ତାଙ୍କ ହୃଦୟ ଅଗ୍ନିରେ ଅଗ୍ନି ଜଳି ମାନେ କ'ଣ ଦ୍ରବୀଭୂତ ହେଉଛି, ଆଖି ଖୋଲି ଦେଇକି ଯାହାକୁ ଚାହିଁଦେବେ ସିଏ ଜଳିଯିବ। ଭଗବାନ କୃଷ୍ଣ ଏଇ କଥା ଜାଣିପାରିଥିଲେ।
ସମସ୍ତେ ଛିଡ଼ା ହେଇଛନ୍ତି। ଭୀମ ଆସିଗଲେ, ମାଆଙ୍କୁ ପ୍ରଣାମ କଲେ, କହିଲେ ମା ପ୍ରଣାମ। ମା ମଧ୍ୟ ଖୁସି ହେଇଗଲେ, ଯା ହଉ ଭୀମ ଆସିକି ପହଞ୍ଚିଗଲା। ସେଇ ପରାକ୍ରମୀ ପୁତ୍ରକୁ ଦେଖିବାର ଆଳ ନେଇଛନ୍ତି ଆଜି ଗାନ୍ଧାରୀ। ଭଗବାନ କୃଷ୍ଣ ଟିକେ ଠାରିଦେଲେ, ଅର୍ଜୁନଙ୍କ ଦ୍ୱାରା ଡକେଇଦେଲେ ଦୁର୍ଦକ୍ଷଙ୍କୁ, ତାଙ୍କର ପୁତ୍ର ଗୋଟିଏ ବୋଲି ଏକୋଇରେ କଳା ବିଶିକେଶନ ଗୋଟିଏ ପୁତ୍ର ବଞ୍ଚିଥିଲା, ଯାହାର ନାମ ହେଉଛି ଦୁର୍ଦକ୍ଷ, ତାକୁ ଡାକି ଦେଇକି। ଆଉ ଏପଟେ ଭୀମଙ୍କୁ କହୁଛନ୍ତି, ଭୀମ ଆଖିରୁ କଳାପଟି ଖୋଲ। ଆଖିରୁ କଳାପଟି ଆଜି ଖୋଲି ଦେଇଛନ୍ତି ଭୀମ। ଯେତେବେଳେ ଆଖି ଖୋଲିବାକୁ ଯାଉଛନ୍ତି, ସେହି ସମୟରେ ଦୁର୍ଦକ୍ଷଙ୍କୁ ଆଗରେ ଠିଆ କରିଦେଉଛନ୍ତି। ଦେଖ, ତମ ମା ତମକୁ ଦେଖିବେ କହି ଠିଆ କରିଦେଲେ ଗାନ୍ଧାରୀ। ଯେତେବେଳେ ଆଖି ଖୋଲି ଅନେଇଦେଲେ, ତାଙ୍କରି ଆଗରେ ତାଙ୍କ ପୁତ୍ର ଗୋଟିଏ ବୋଲି ପୁତ୍ର ଭସ୍ମ ହେଇଗଲା, କୁଳ ବୁଡ଼ିଗଲା, ବଂଶ ବୁଡ଼ିଗଲା। ଦେଖିନଥିଲେ ଦେଖିନଥିଲେ ଏମିତି ଦେଖିଲେ, ତାଙ୍କ ଆଖିରୁ ଲୁହ ଗଡ଼ିଗଲା। ରୁକ୍ଷ କଣ୍ଠରେ କହୁଛନ୍ତି, ହେ କୃଷ୍ଣ କହିକି ମାଟି ତଳେ ଗଡ଼ିଗଲେ। ସେ ଚଟାଣ ଥିଲା, ସେ ଚଟାଣ ଉପରେ ଗଡ଼ିକି କାନ୍ଦିଲେ, କହିଲେ ମୁଁ ଏଭଳି କି କର୍ମ କରିଥିଲି, ଯୋ କର୍ମର ଦଣ୍ଡ ସ୍ୱରୂପ ମୁଁ ଆଜି ଏଭଳି ପାଉଛି। ତମେ ହେ କୃଷ୍ଣ, ତମେ ତ ଜାଣିଛ ଅତୀତ ବର୍ତ୍ତମାନ ଭବିଷ୍ୟତ ସବୁ ତମେ ଜାଣିଛ, ତାପରେ ବି କାହିଁକି ଏଭଳି ମୋ ଜୀବନରେ ଦୁଃଖକୁ ତମେ ପ୍ରତିକ୍ଷଣରେ ଆଣିକି ମୋତେ ଦେଲ। ମୁଁ ପିଲାମାନଙ୍କୁ କ'ଣ, ମୋ ସ୍ୱାମୀଙ୍କୁ ମଧ୍ୟ ମୁଁ ଦେଖିନାହିଁ, କିନ୍ତୁ ମୁଁ ପ୍ରତିକ୍ଷଣରେ ଯନ୍ତ୍ରଣା ପାଉଛି, ପୁତ୍ର ବିରହର ଯନ୍ତ୍ରଣା ପାଉଛି, ପୁତ୍ର ମୃତ୍ୟୁର କଥା ଶୁଣିକି, ପୁତ୍ରମାନଙ୍କର ମୃତ୍ୟୁର କଥା ଶୁଣିକି ମୁଁ ପ୍ରତିକ୍ଷଣରେ କାନ୍ଦୁଛି। କାହିଁକି ଏମିତି କଲ ପ୍ରଭୁ, କାହିଁକି ଏମିତି କଲ, ତମେ ତ ଜାଣିଛ, ଜାଣି ଶୁଣିକି କାହିଁକି ଏମିତି କରୁଛ, କି ଭୁଲ କରିଥିଲି ତମେ କୁହ। ପ୍ରଭୁଙ୍କୁ ଅସ୍ତବ୍ୟସ୍ତ କରିଦେଇକି ସେ ଚଟାଣର ଗଡ଼ିକି କାନ୍ଦୁଛନ୍ତି ମା ଗାନ୍ଧାରୀ, ବାଟ ପାଉନାହାନ୍ତି, କ'ଣ କରିବେ। ମା ଆଗର ଗୋଟିଏ ପୁତ୍ରଟିଏ ଚାଲିଗଲେ, ସେ ଦୁଃଖ ଯାହା ଅନୁଭବ ହୁଏ ତାହିଁ କେବଳ ମା ହିଁ ଜାଣିଥାଏ, ମା ଛଡ଼ା ଏ ସଂସାରରେ ଆଉ କେହି ଜାଣିପାରିବେ ନାହିଁ। କିଏ ଦିନେ କାନ୍ଦିବ, କିଏ ଦୁଇ ଦିନ କାନ୍ଦିବ, କିଏ ତିନି ଦିନ କାନ୍ଦିବ, କିନ୍ତୁ ମା ଛୁଆଟି ଆଖି ଖୋଲିଥିବା ଦିନଠାରୁ ମା ତାର ଆଖି ମୁଜିବା ପର୍ଯ୍ୟନ୍ତ, ଶେଷ ସମୟ ପର୍ଯ୍ୟନ୍ତ ସେ ପୁଅ ପାଇଁ କାନ୍ଦୁଥିବ କାନ୍ଦୁଥିବ। ଯାହାକୁ ବି ଦେଖିବ ସେ ଭାବିବ ଯେ ଇଏ ମୋ ପୁଅ କି। ଜଣେ ମାଆଙ୍କ ପାଖରେ ମୁଁ ଛିଡ଼ା ହେଇଥିଲି, ତାଙ୍କର ପୁଅ ମରିଯାଇଥିଲା ଦୌଡ଼ା ଦେଇ। ମା ଅତ୍ୟନ୍ତ ଦୁଃଖିନୀ ମାଆଟିଏ। ସେ ମାଙ୍କ ପାଖରେ ଯେତେବେଳେ ମୁଁ ଛିଡ଼ା ହେଇଥାଏ, ସେ ମା ସମସ୍ତଙ୍କୁ ପୁତ୍ରବତ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତି, ଅତ୍ୟନ୍ତ ଭଗବତ ପରାୟଣୀ। ଅନେକ ଲୋକମାନେ ବସିଯାଆନ୍ତି, ସତସଙ୍ଗ ହଉଥାଏ, ମୋ କାନର ଡାକିକି ଆସି କହୁଛନ୍ତି, ଟିକେ ଶୁଣିଲେ ଟିକେ। ମୁଁ କହିଲି, କ'ଣ ହେଲା ମା? କହିଲେ, ସେ ଯୋଉ ପିଲାଟି ଆଗରେ ବସିଛି, କଥା ଶ୍ରବଣ କରୁଥିଲା, ସେ ପିଲାଟି ମୋ ପୁଅ ଭଳି ଦେଖାହୁଏ, ତାକୁ ଟିକେ ଡାକି ଆଣ, ମୁଁ ତାକୁ କ'ଣ ଖାଇବା ପାଇଁ ଟିକେ ଦେବି। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଇଗଲି, ସଂସାର ଆଖିରେ ପୁଅ ମରିଯାଇଛି, ସଂସାର ଆଖିରେ, କିନ୍ତୁ ତା ଆଖିରେ ପୁଅ ମରି ନାହିଁ, ତା ଆଖିରେ ପ୍ରତିକ୍ଷଣରେ ପୁଅ ଅଛି।
ତା ଆଖିରେ ପ୍ରତିକ୍ଷଣରେ ପୁଅ ଅଛି। ସେ ମା ଜଣକ ପଦେ ଅଧେ କଥା ହେଇଗଲେ, ମୁଁ ପଦେ ଅଧେ କଥା ବୁଝେଇଦେଲେ ତା ମନଟି ଶାନ୍ତି ହେଇଯାଏ, ତା ମନରେ ଆନନ୍ଦ ଆସିଯାଏ। କିନ୍ତୁ ଏତେ ଭଗବତ ବିଶ୍ୱାସ, ସିଏ ଯଥା ସମୟରେ ସିଏ ଜପ କରନ୍ତି, ଯଥା ସମୟରେ ସିଏ ଭାଗବତ ପଢ଼ନ୍ତି। ମୁଁ ଭାବିଲି ଏଭଳି ମାଙ୍କୁ ମଧ୍ୟ ଏଭଳି ଦୁଃଖ ଜୀବନରେ ମିଳେ। ମତେ ବି ଅନେକ ବାର ପଚାରନ୍ତି, ଇଏ ମା ଗୋଟିଏ କଥା, ମୋ ବାପା ମା ମାନେ, ମୋ ଗୁରୁଜନ ମାନେ, ଏ କଥା ଆମ ପରିବାରର କଥା, ଏ କଥା ଆମ ସମାଜର କଥା, ଆମ ସମସ୍ତଙ୍କ ପାଇଁ କଥା। ଇଏ ଜଣେ ମାଙ୍କ ପାଇଁ, ଜଣେ ମାଙ୍କର ଦୁଃଖକୁ ଅନୁଭବ କରିଥିବାରୁ ସେଦିନ ଜଗନ୍ନାଥ ଦାସ ଜାଣିଲେ ଯେ ମୋ ମା ସଂସ୍କୃତ ବୁଝିପାରୁନାହାନ୍ତି, ତଥାପି ପାଖରେ ଟଙ୍କା ନଥିବାରୁ ସେ ଭାଗବତ ଶ୍ରବଣ କରିବା ପାଇଁ ଯାଇପାରୁନାହାନ୍ତି, ସମସ୍ତଙ୍କ ଆଗରେ ଅପମାନିତ ହେଉଛନ୍ତି, ନିଜର ଦୁଃଖକୁ, ନିଜ ମାର ଦୁଃଖକୁ, ସମାଜର ଦୁଃଖ, ପ୍ରତିଟି ମାଙ୍କର ଦୁଃଖ ଭାବିପାରିଥିବାରୁ ଆଜି ଆମେମାନେ ସମସ୍ତେ ଓଡ଼ିଆ ଭାଗବତ ଶ୍ରବଣ କରିବାର, ପ୍ରତି ଘରେ ଘରେ ପ୍ରତି ମା ମାନେ ଶ୍ରବଣ କରିବାର ସୁଯୋଗ ପାଇପାରୁଛନ୍ତି, ବୁଝିବାର ସୁଯୋଗ ପାଇପାରୁଛନ୍ତି। ଆଉ ସେଇଭଳି ଜଣେ ମାଙ୍କର ପ୍ରଶ୍ନ ଥିଲା, ସେଭଳି ଏମିତି କ'ଣ ପାଇଁ ଭଗବାନ ମୋତେ ଦଣ୍ଡ ଦେଲେ। ଆଜି ମଧ୍ୟ ଭଗବାନ କୃଷ୍ଣଙ୍କ ପାଖରେ ସେଇଭଳି ପ୍ରଶ୍ନ, ହେ କୃଷ୍ଣ, ହେ କରୁଣାର ବାରିଧି, ହେ କୃପାନିଧି, ମୁଁ କେଉଁ ଭୁଲ କରିଥିଲି ଯେଉଁ ଭୁଲ ପାଇଁ ମୋତେ ଦଣ୍ଡ ଭୋଗିବାକୁ ପଡ଼ୁଛି। ମଣିଷ ବେଳେ ବେଳେ ଏଭଳି କର୍ମ କରିଥାଏ, ଯେଉଁ କର୍ମକୁ ଆଜି ନୁହଁ, କାଲି ନୁହଁ, ଜନ୍ମ ଜନ୍ମାନ୍ତର ଚାଲିଯାଏ, 10-20 ଜନ୍ମ ପରେ ମଧ୍ୟ ତାକୁ ଭୋଗ କରିବାକୁ ପଡ଼େ, କିନ୍ତୁ ଆମେ ଜାଣିପାରୁନା। ଭକ୍ତ କୃପାର ବାରିଧି, ସିଏ ଭକ୍ତ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହେଇଯାଏ। ଏଇ ସମର୍ପଣ ଜୀବନ ଆଜି ପଚାରୁଛି ମା ଗାନ୍ଧାରୀ, ପଚାରୁଛନ୍ତି କୃଷ୍ଣଙ୍କୁ, ହେ କୃଷ୍ଣ, ହେ କରୁଣାନିଧି, ତୁମେ କୁହ କାହିଁକି ମୁଁ ଦଣ୍ଡ ପାଉଛି, କାହିଁକି ମୋ ପୁତ୍ରମାନେ ଆଜି ଚାଲିଗଲେ, ତାଙ୍କ ବିରହରେ କାହିଁକି ମୁଁ କାନ୍ଦୁଛି, ମୋତେ କ'ଣ ପୁତ୍ର ଶୋକରେ ମୋତେ ମରିବାର ଥିଲା, ପୁତ୍ର ଶୋକରେ ସାରା ଜୀବନ ମୋତେ ଛଟପଟ ହେବାର ଥିଲା, କୌଣସି ପୁତ୍ରମାନଙ୍କୁ ମୁଁ ଦେଖିପାରିନି, କିନ୍ତୁ ପୁତ୍ର ବିରହର ଯନ୍ତ୍ରଣା ମୋତେ ଭୋଗ କରିବାକୁ ସଜ୍ଜନ। ଭଗବାନ କୃଷ୍ଣ କି ଉତ୍ତର ଦେଲେ? ଉତ୍ତର ସିଏ ଆମକୁ ଦେବେ, ସିଏ ହେଉଛନ୍ତି ଜଗତର ଗୁରୁ। ଗୁରୁ ସବୁବେଳେ ଶିଷ୍ୟମାନଙ୍କୁ ଉତ୍ତର ଦେବାର ଅଧିକାର ଅଛି, ଭଗବାନ ଭକ୍ତଙ୍କୁ ଉତ୍ତର ଦେବାର ଅଧିକାର ଅଛି। ତେଣୁକରି ଭଗବାନ କୃଷ୍ଣ କ'ଣ ଉତ୍ତର ଦେଲେ ମା ମାନେ? ଆସନ୍ତାକାଲି ସକାଳ ଠିକ ଏହି ସମୟରେ ଆମେ ଶ୍ରବଣ କରିବା, କି ଉତ୍ତର ଦେଲେ ଗାନ୍ଧାରୀଙ୍କୁ, ଆଉ ସେ ଉତ୍ତର ବଦଳରେ ଆମ ଜୀବନରେ ଲାଭ କ'ଣ ମିଳିବ। ତେଣୁ ପ୍ରିୟ ସଜ୍ଜନ, ସେତେବେଳେ ପର୍ଯ୍ୟନ୍ତ ଆମ ମନ ଭିତରେ ସେ କୃଷ୍ଣଙ୍କ ପ୍ରତି ଭକ୍ତିକୁ ଜାଗ୍ରତ କରିବା ପାଇଁ ଆମ ଜୀବନରେ, ଆମ ପରିବାରରେ ଆମେ ଗାଇ ଉଠିବା, ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁନେ ଗାଇ ମୁଣ୍ଡେ ବୋଳି ଘରୁ ଥାରେ ବ୍ୟଥା ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁନେ ଗାଇ ମୁଣ୍ଡେ ବୋଳି ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି
हरु थारे व्यथा भावरे भावरे भागवता